हाँ बाबा मुझे चाहिए आप मरे भी तो ठीक है ना यार
ଆସିବି ବାବା ମୁଁ ନିଶ୍ଚୟ ଆସିବି ତେଣୁ ଠିକ ଅଛି ବାଳକ ଯେମିତି ଆସିବାର ବିଳମ୍ବ ହୁଏ ତାହେଲେ ଠିକ ଅଛି ବାବା ମୋତେ ଯିବା ପାଇଁ ବିଳମ୍ବ ହେବ ନାହିଁ ଆଉ ଏଇଟା କଥା ମନେ ରଖ ମୋ ସାଧନ ଯେମିତି ଯେମିତି ହେଲେ ମଧ୍ୟ ସେହି କାଳୀଙ୍କ ମନ୍ଦିରକୁ ଯିବାକୁ ହେବ